ଉପାନ୍ତ ସ୍କୁଲର ଅକୁହା ଯନ୍ତ୍ରଣା ଭୂତକୋଠି ପାଲଟିଛି ପ୍ରାଥମିକ ବିଦ୍ୟାଳୟ ଦୁର୍ଗମରେ ଅବହେଳିତ ସରକାରୀ ବିଦ୍ୟାଳୟ ଅପହଞ୍ଚ ସରକାରୀ ଯୋଜନା ଏ ହେଉଛି ବୌଦ୍ଧ ସଦର ବ୍ଲକର ଦୁର୍ଗମ ଅଞ୍ଚଳରେ ଥିବା ଆମ୍ବଝୁରି ପଞ୍ଚାୟତ ଅନ୍ତର୍ଗତ ବିଜାମାରି ସରକାରୀ ପ୍ରାଥମିକ ବିଦ୍ୟାଳୟ 1950ରୁ ସ୍ଥାପିତ ଜିଲ୍ଲାର ଏକ ସର୍ବପୁରାତନ ବିଦ୍ୟାଳୟ ହେଲେ ବିଦ୍ୟାଳୟର ଅବସ୍ଥା ଅତି ଶୋଚନୀୟ ଭଙ୍ଗା ଦଦରା କୋଠରୀରେ ଚାଲିଛି ପାଠପଢ଼ା ବିଦ୍ୟାଳୟ ଝରକା କବାଟ ପାଠପଢ଼ା ପାଇଁ ବ୍ୟବହୃତ ବ୍ଲାକ୍ବୋର୍ଡ ମଧ୍ୟ ଭାଙ୍ଗିଗଲାଣି କାନ୍ଥ ଫାଟି ଆଁ କରିଛି ଛାତରେ ଫାଟ ଯୋଗୁଁ ଟିକିଏ ବର୍ଷା ହେଲେ ପାଣି ଗଳୁଛି କେତେବେଳେ ଯେ ଏ ଘର ଭୁଶୁଡ଼ି ପଡ଼ିବ କହି ହେବ ନାହିଁ ମାତ୍ର ଆଉ ବିକଳ୍ପ ନଥିବାରୁ ଏଠାରେ ବସି ପାଠ ପଢ଼ୁଛନ୍ତି ସ୍କୁଲ ପିଲା ଆମର ଏଇଟା ଏରିଆରେ ଗୋଟେ ସ୍କୁଲ ଏଇ ସ୍କୁଲରେ ପଞ୍ଚମ ଏକରୁ ପଞ୍ଚମ ତକ ଅଛି ଆଉ ଏଇ ସ୍କୁଲରେ ଯଦି ଅଷ୍ଟମ ପର୍ଯ୍ୟନ୍ତ ହୁଅନ୍ତା ଆହୁରି ଭଲ ହେବ ତ ସ୍କୁଲର ପରିବେଶ ଠିକ୍ ନାହିଁ ସ୍କୁଲ ଫାଟି ଦଦରା ହୋଇଗଲାଣି ସ୍କୁଲ ଛାତରୁ ପାଣି ଗଳୁଛି ତୁରନ୍ତ ଏହାର ସମାଧାନ ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 45 ଜଣ ଛାତ୍ରଛାତ୍ରୀ ଥିବାବେଳେ ପାଠ ପଢ଼ାଇବା ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ ସେହିପରି ପାଠ ପଢ଼ିବା ପାଇଁ ରହିଛି ମାତ୍ର 2 ଶ୍ରେଣୀ କୋଠରୀ ସେଥିରୁ ଗୋଟିଏ କୋଠରୀ ସମ୍ପୂର୍ଣ୍ଣ ଅଚଳ ଥିବାରୁ ଅନ୍ୟ ଗୋଟିଏ କୋଠରୀରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ ଗୋଟିଏ କୋଠରୀରେ ଏତେ ପିଲା ପାଠ ପଢ଼ୁଥିବାରୁ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ସେପଟେ ବିଦ୍ୟାଳୟଟି ଅସୁରକ୍ଷିତ ଥିବାରୁ ଅଭିଭାବକମାନେ ନିଜର ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ଦେଖୁନ୍ ଆମର ସ୍କୁଲ ବର୍ଷା ଦିନେ ଛାତ ଇଏ ହେଇକିରି ପାଣି ଗୋଲି ଯାଉଛେ ଆଉ ସବୁଆଡ଼େ ଫାଟି ଫୁଟା ଗଲାଣ ଦବି ଗଲାଣ ପିଲାମାନେ ପଢ଼ବାର ଅସୁବିଧା ହେଉଛେ ସ୍କୁଲଟା କେମିତି ନୂଆ ହଉ କି ରିପ୍ୟାରିଂ ହଉ ଯେମିତି ସୁବିଧା ହେବା ପିଲାମାନେ ଯେମିତି ଛାତ ପାଣି ପୁଣା ନାଇଁ ଗଲେ ଯେମିତି ପଢ଼ି ପାରିବେ ଏଣୁ 2-3 ଖଣ୍ଡ ଗାଁ ଛୁଆମାନେ ବି ଆସୁଛନ୍ ସ୍କୁଲଟା ରିପେୟାରିଂ ହଉ କିମ୍ବା ନୂଆ ହଉ କେବଳ ଶ୍ରେଣୀ କୋଠରୀ ନୁହେଁ ବିଦ୍ୟାଳୟରେ ଗୋଟିଏ ବାଉଣ୍ଡ୍ରି ମଧ୍ୟ ନାହିଁ ସେହିପରି ଦୀର୍ଘ ଦିନରୁ ଯେଉଁ ଗୋଟିଏ ଛାତ ଘର ଅଛି ସେଠାରେ ଅଫିସ ପାଠ୍ୟପୁସ୍ତକ ମଧ୍ୟାହ୍ନ ଭୋଜନ ଚାଉଳ ଖେଳ ସାମଗ୍ରୀ ଅନ୍ୟାନ୍ୟ ସାମଗ୍ରୀ ରହୁଛି ତାହା ମଧ୍ୟ ଛାତରୁ ପାଣି ଗଳୁଥିବାରୁ ତାହା ଭିଜି ନଷ୍ଟ ହେଉଛି ସ୍କୁଲକୁ ଯିବା ଆସିବା ପାଇଁ ରାସ୍ତା ନଥିବାରୁ କାଦୁଅ ରାସ୍ତା ଦେଇ ଆସୁଛନ୍ତି ପିଲାମାନେ ଏଣେ ଅଭିଭାବକମାନେ ବାରମ୍ବାର ଦାବି ପରେ ବି ଏ ବିଦ୍ୟାଳୟର ଅବସ୍ଥା ସୁଧୁରି ପାରିନି ହଁ ସବୁ ସମସ୍ତଙ୍କ ପାଖରେ ଅବଗତ ଅଛନ୍ତି ସମସ୍ତେ ଯେ ବିଦ୍ୟାଳୟ ବିଷୟରେ ସମସ୍ତେ ଜାଣିଛନ୍ତି ଆଉ ଯେହେତୁ ଆମ ହାତରେ କିଛି ନାହିଁ କୌଣସି ବିଲ୍ଡିଂ କରିବା କି ବାଉଣ୍ଡ୍ରି କରିବା ପାଇଁ ତା'ର ବର୍ତ୍ତମାନ ସର୍ବଶିକ୍ଷାକୁ ପଇସା କିଛି ଆସୁନାହିଁ ତେଣୁ ସେଇଟା ଆମର ପଞ୍ଚାୟତ ତରଫରୁ ସେମାନେ ଯାହା କରିବେ ଆଉ ଆମର ସ୍କୁଲ ତରଫରୁ ମଧ୍ୟ ଲେଖିଲୁଖାଇ କ'ଣ ଦେଇଛନ୍ତି ଆମର ଗାର୍ଡିଆନ୍ ମାନେ ମଧ୍ୟ ସରପଞ୍ଚକୁ ଜଣାଇଛନ୍ତି ବାରମ୍ବାର ଜଣାଇଛନ୍ତି ଆମର ନୂଆ ତ ଆପଏଣ୍ଟମେଣ୍ଟ ହେଇନି ନୂଆ ଆପଏଣ୍ଟମେଣ୍ଟ ହେଲା ପରେ ସମସ୍ତଙ୍କ ନଜରରେ ଅଛି ଯଦି ସେମାନେ ଚିନ୍ତା କରିବେ ଆଉ ଗୋଟେ ଟିଚର୍ ଦେବା ପାଇଁ ତ ଦେଇପାରନ୍ତି ଆମେ ସ୍କୁଲ ବିଲ୍ଡିଂର ମରାମତି ପାଇଁ କିମ୍ବା କେଉଁ ଜାଗାରେ ସ୍କୁଲ ବିଲ୍ଡିଂର ଖରାପ ଅଛି ତାକୁ ଆମେ ତଦାରଖ କରିବା ପାଇଁ TC ସିନିୟର TC1କୁ ଆମେ ଏନଗେଜ୍ କରୁଛୁ ତାର ସହିତ ସେ ସ୍କୁଲ ଗୁଡ଼ାକ କେମିତି ରିପେୟାରିଂ ହୋଇପାରିବ ତା ପାଇଁ ଏଷ୍ଟିମେଟ୍ ମଧ୍ୟ ଚାଲିଛି ଏବଂ ଫେଜ୍ ୱାଇଜ୍ ଆମେ ସେଗୁଡ଼ାକ ଅର୍ଥ ପାଇଲା ପରେ ଆମେ ଷ୍ଟେପ୍ ନେବୁ ଗୁଣାତ୍ମକ ଶିକ୍ଷା ପାଇଁ ସରକାର କାହିଁ କେତେ ଯୋଜନା କରିଛନ୍ତି ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସତ କିନ୍ତୁ ଏ ବିଦ୍ୟାଳୟର ଅବସ୍ଥା ଦେଖିଲେ ବାରି ହୋଇପଡ଼ୁଛି ଯୋଜନା କେତେ ସଫଳ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।